ନମସ୍କାର, welcome to Shreya's Kitchen। ପୂର୍ବ ଭିଡ଼ିଓରେ ଆମେମାନେ କିଛି ପରିବା ଚୋପାର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଆମ ଅତି ପ୍ରିୟର ଲେମ୍ବୁ ଚୋପାର ଉପକାରିତା। ଲେମ୍ବୁ ବିନା ଯେମିତି ଖାଦ୍ୟଟା ଖାଇବା ଭଲ ଲାଗେନି। କାଗଜି ଲେମ୍ବୁ ଚୁପୁଡ଼ି ରସ ବାହାର କଲା ପରେ ସେ ଚୋପାକୁ ଆମେମାନେ ଫୋପାଡ଼ି ଦେଉ। କାଗଜି ଲେମ୍ବୁ ଚୋପାରେ ତୈଳ ଅଂଶ ଅଛି, କିଛି ପରିମାଣରେ ଭିଟାମିନ୍ ସି ଓ ଭିଟାମିନ୍ ପି ରହିଛି। ଚୋପାକୁ ଆଚାର କରି ଏହାର ସଦ୍ବ୍ୟବହାର କରାଯାଇପାରେ। ମୁହଁରେ ବ୍ରଣ ହୋଇଥିଲେ, ଚମଡ଼ା ଖଦଖଦଡ଼ିଆ ଥିଲେ ଲେମ୍ବୁ ଚୋପା ଘଷିଲେ ମସୃଣତା ଆସେ। ମୁଣ୍ଡର ରୁପି ମଧ୍ୟ ଲେମ୍ବୁ ଚୋପା ଘଷିଲେ କମିଯାଏ। ଚୋପାକୁ ଖାଇଲେ ଗୋଡ଼ ହାତ ଘୋଳାବିନ୍ଧା ଓ ସହଜରେ ହାଲିଆ ହେବାରୁ ରକ୍ଷା ମିଳେ। ପ୍ରକୃତ ପକ୍ଷରେ ଆମର ଭିଟାମିନ୍ ଅଭାବ ପାଇଁ ଆମେ ବାହାରୁ ଯେଉଁ ମେଡ଼ିସିନ କିଣିକି ଖାଉଛେ, ତା ବଦଳରେ ଆମେ ଏଇ ଚୋପାରୁ ହିଁ ତାକୁ ସଂଗ୍ରହ କରିପାରିବା। ଏହି ଭିଟାମିନ୍ ପି ଲେମ୍ବୁ ଚୋପାରେ ହାରାହାରି 500 ୟୁନିଟ୍ ଅଛି। କମଳା ଲେମ୍ବୁ ଚୋପାରେ ଭିଟାମିନ୍ ସି, ଭିଟାମିନ୍ ପି ଏବଂ ତୈଳ ଅଂଶ ରହିଛି। ତେଣୁ ଲେମ୍ବୁ ଚୋପାକୁ ନ ଫୋପାଡ଼ି ଏହାର ସଦ୍ବ୍ୟବହାର ନ କରିବା କାହିଁକି? ଯଦି ଲେମ୍ବୁ ବା କମଳା ଚୋପାର ଉପକାରିତା ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe କରିବେ। Thank you.